ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆର୍ଯ୍ୟ ସେବା ସଂଘ ଆନୁକୂଲ୍ୟରେ ଚଳିତ ବୈଶାଖ ମାସର ଅସହ୍ୟ ତାତିକୁ ଲକ୍ଷ୍ୟ କରି ରୁପ୍ସା ବସଷ୍ଟାଣ୍ଡ, ରୁପ୍ସା ଷ୍ଟେସନ ମାର୍କେଟ ଛକ ଓ ରୁପ୍ସା ରେଳ ଫାଟକ ଛକରେ 3ଟି ଜଳଛତ୍ର ଶିବିର ଶୁଭ ଉଦ୍ଘାଟନ କରାଯାଇଛି। ଗତକାଲି ଆନ୍ତର୍ଜାତୀୟ ଶ୍ରମିକ ଦିବସରେ ବିଶ୍ୱର ସମସ୍ତ ଶ୍ରମିକ ଭାଇ ଭଉଣୀ ଯେଉଁମାନେ ଦେଶକୁ ନିର୍ମାଣ କରିବା ପାଇଁ ବିଶ୍ୱକର୍ମା ସାଜି ଖରା, ବର୍ଷା ଓ ଶୀତକୁ ପାଥେଇ କରି ଶ୍ରମଦାନ କରୁଛନ୍ତି ଆର୍ଯ୍ୟ ସେବା ସଂଘ ପରିବାରର ପ୍ରତ୍ୟକ୍ଷ ଉଦ୍ୟମରେ ରୁପ୍ସା, ସାମିଲ, ହସନପୁର, ପସିପଦା ଓ ଆଙ୍କୁ ପଞ୍ଚାୟତର ମିଳିତ ଆର୍ଥିକ ସହଯୋଗ ବଳରେ ଜଳଛତ୍ର ଶିବିର ଅନୁଷ୍ଠିତ କରିବା ସହିତ ପଥିକମାନଙ୍କୁ ଦହି ସରବତ ପ୍ରଦାନ କରାଯାଇଛି। ଏହି ଜଳଛତ୍ରର ଆନୁଷ୍ଠାନିକ ଉଦ୍ଘାଟନ ନିମନ୍ତେ ଆର୍ଯ୍ୟ ସେବା ସଂଘର ସଭାପତି ଗଣେଶ ପାଢ଼ୀଙ୍କ ଅନୁରୋଧ କ୍ରମେ ରୁପ୍ସା ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟନ୍ତ କୁମାର ପାଣିଗ୍ରାହୀ, ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବରଦା ପ୍ରସନ୍ନ ପଟ୍ଟନାୟକ, 28 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମାନ ସଞ୍ଜୟ ସେଠୀ, ପସିପଦା ପଞ୍ଚାୟତର ଯୁବ ନେତା ତଥା ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଜଗଦୀଶ ବେହେରା, ବରିଷ୍ଠ ବିଜେଡି ନେତା ତଥା ସାମ୍ବାଦିକ ଶ୍ରୀଯୁକ୍ତ ମନୋରଞ୍ଜନ ପ୍ରଧାନ ଏବଂ ଆଙ୍କୁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବେହେରା ତଥା ଅନେକ ବରେଣ୍ୟ ଅତିଥିଗଣ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଓ ଜଳର ଭୂମିକା ସଂସ୍ପର୍ଶରେ ସାଧାରଣରେ ମୂଲ୍ୟବାନ ମତବ୍ୟକ୍ତ କରିଥିଲେ। ଏହି ଶିବିରରେ ଆର୍ଯ୍ୟ ସେବା ସଂଘ ପରିବାରର ସହସଭାପତି ଶାଶ୍ୱତ କୁମାର ସାହୁ, ସମ୍ପାଦକ କମଲ ଲୋଚନ ଆଚାର୍ଯ୍ୟ, ସହ ସମ୍ପାଦକ ସୁଧାଂଶୁ ଜେନା, ମିଡିଆ କୋର୍ଡିନେଟର ମନୋଜ ଗିରି, ସଦସ୍ୟ ପବିତ୍ର, ପ୍ରଶାନ୍ତ, ମନୋଜ, ଶରତ, ବାବୁ, ବିଷ୍ଣୁ, ଚିକୁ, ସୁଶାନ୍ତ, ମୃତ୍ୟୁଞ୍ଜୟ, ତରୁଣ, ରାଜେଶ, ଅମିୟ, ବିକାଶ ଭାଇ ପ୍ରମୁଖ ଉପସ୍ଥିତ ରହି ପ୍ରତ୍ୟକ୍ଷ ଭାବେ ସେବା ଯୋଗାଇ ଦେଇଥିଲେ। ଏହି ମହାନ କାର୍ଯ୍ୟ ପାଇଁ ରୁପ୍ସା ଅଞ୍ଚଳବାସୀ ଆର୍ଯ୍ୟ ସେବା ସଂଘ ପରିବାରକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।